ନମସ୍କାର, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋ ସ୍ୱାମୀ ମାଛ ନେଇ ଆସିଥିଲେ। କଉ ମାଛ ତ ମୋତେ ଚିହ୍ନି ଆସେନି ଆଉ ସେ କାଟିକି ନେଇ ଆସିଥିଲେ, କାରଣ ମୋତେ କାଟି ବି ଆସେନି। ତାଙ୍କର ଫରମାଇଶ ଥିଲା କି ସେ ମାଛ ଭଜା ଖାଇବେ। ତେଣୁ ମୁଁ ଫଟାଫଟ ଗଲି ମାଛ ଭାଜିବା ପାଇଁ। ସେଥିରେ ହେଉଛି ମୋତେ ବାଟି ବି ଆସେନି, ତ କ'ଣ କରିବି? ଜେଜେମାକୁ ଡାକ ପକେଇଲି। ମୁଁ କହିଲି, "ଜେଜେମା, ଜଲ୍ଦି ଆସ, ବାଟିଦେବ।" ତ ଜେଜେମା ଆସିଲେ, କାରଣ ମୁଁ ଗ୍ରାଇଣ୍ଡିଙ୍ଗ କରେ। ଜେଜେମାଙ୍କୁ ପସନ୍ଦ ଆସେନି ମୋ ଗ୍ରାଇଣ୍ଡିଙ୍ଗ। କୁହନ୍ତି ଯେ ସେଥିରେ ଟେଷ୍ଟ ଆସେନି, ଶିଳରେ ବାଟିବୁ, ବହୁତ ସୁନ୍ଦର ଟେଷ୍ଟ ଆସେ। ମୁଁ କହିଲି, ତ ତୁମେ ନିଜେ ବାଟ, ମୋତେ ଲଙ୍କା ବାଟିଲେ ମୋ ହାତ ବହୁତ ଜୋର ଜଳେ, ତେଣୁ ମୁଁ ବାଟେନି। ସେ ବି କହିଲେ, "ଠିକ୍ ଅଛି, ତୋ ହାତ ଯଦି ଜଳୁଛି ତାହେଲେ ମୁଁ ବାଟିଦେମି।" ମୁଁ କହିଲି, "ଠିକ୍ ଅଛି, ତୁମେ ବାଟି ଦିଅ।" ତ ସେ ଡେଲି ବାଟନ୍ତିନି, କାରଣ ସେ ବି ବୁଢ଼ୀ ହେଲେଣି, ତ ତାଙ୍କୁ ଏମିତି ବାଟିବାକୁ ଦେବା ଠିକ୍ ନୁହଁ। ମୁଁ ଗ୍ରାଇଣ୍ଡିଙ୍ଗ କରିନିଏ ତାଙ୍କ କଥା ନ ମାନିକି। ତ ଆଜି ଯେହେତୁ ସେ କହିଲେ ବାଟିଦେବେ, ମୁଁ କହିଲି, "ଠିକ୍ ଅଛି, ବାଟିଦିଅ।" ଆଉ ମୁଁ ଯାଇକି ଫଟାଫଟ ଏଠି ମାଛ ଗୁଡ଼ାକରେ ମସଲା ଲଗେଇଦେଲି, ସେଗୁଡ଼ାକୁ ବି ଭାଜିବା ପାଇଁ। ତ ସିମ୍ପଲ୍ ମାଛ, ତ ମସଲା ଦିଆ ମାଛ ବି ମୁଁ ଭାଜୁଛି। ଆମ ଘରେ କେବଳ ମୋ ସ୍ୱାମୀ ହିଁ ମାଛ ଖାଇବେ ଆଉ ମୋ ଛୁଆ ଖାଇବ। ଜେଜେମା ବି ସେ ସେମିତି ମାଛ ଖାଆନ୍ତିନି। କେବଳ ମାଛ ଆସିଲେ ଫ୍ରେଶ୍ ମାଛ ସେ ଗୋଟେ ଅଧେ ଖାଆନ୍ତି, ନହେଲେ ସେ ସେମିତି ଖାଆନ୍ତିନି। ଆଉ ମୋର ମଙ୍ଗଳବାର ଥିଲା, ତେଣୁ ମୋର ପୁରା ଶୁଦ୍ଧ ନିରାମିଷ। ସାଧା ମାଛ ଭାଜ ଗୁଡ଼ାକୁ ମୁଁ କାଢ଼ି ରଖିଛି। ସେଗୁଡ଼ା ମାଛ ଝୋଳ ମୁଁ ତିଆରି କରିବି, ତ ତେଣୁ ସେଗୁଡ଼ାକୁ ମୁଁ କାଢ଼ି ରଖିଛି। ଆଉ ମସଲା ଦିଆ ମାଛକୁ ମୋର ଟିକେ ଆଉ ଟିକେ ଭାଜିବାର ଅଛି, କାରଣ ସେଗୁଡ଼ା ଟିକେ ଲେଟ୍ରେ ପକେଇଥିଲି। ତେଣୁ ସେଗୁଡ଼ାକୁ ଟିକେ ଭଲସେ ଭାଜିଲା ପରେ ମୁଁ ସେଗୁଡ଼ାକୁ କାଢ଼ି ନେମି। ଆଉ ଆପଣମାନେ ବି କ'ଣ କରୁଛନ୍ତି? ଡେରି ନକରି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କଲେ ଆପଣଙ୍କର କୌଣସି ବି ପଇସା ପଡ଼ୁନି। ଆପଣମାନେ ଭଲରେ ସମସ୍ତେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।